ଜୀବନର ଶେଷ ଯାତ୍ରାରେ ଯାଉଛନ୍ତି ଦମୟନ୍ତୀ। ଭୁବନେଶ୍ୱର ଏମ୍ସରୁ ବାହାରିବେ ସ୍ୱର୍ଗଦ୍ୱାର, ଆଉ ଦମୟନ୍ତୀକୁ ଦେଖିବା ପାଇଁ ଶେଷ ଦର୍ଶନ କରିବା ପାଇଁ ସଭିଏଁ ପହଞ୍ଚନ୍ତି। ଯେଉଁ ମାଆ ଛାତିରେ ପଥର ରଖିକି ଦୁଇ ଦିନ ଧରିକି ଅଟକି ରହିଥିଲି କି ଆଉ କହୁଥିଲେ କି ମୋ ଝିଅର ଅଙ୍ଗ ଆଉ କାହା ଦେହରେ ଲାଗିଛି, ଆଜି ସେ ମାଆର ଆଖିରୁ ଲୁହ ବୋଲ ମାନୁନାହିଁ। କଷ୍ଟ କ'ଣ ସେ ମାଆ ହିଁ ବୁଝିଛି। ପାଖାପାଖି ଗତ 4 ମାସ ଧରିକି ଯେତେବେଳେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଦମୟନ୍ତୀ ଆଉ ଯନ୍ତ୍ରଣା ସହୁଥିଲେ, ସେତେବେଳେ ବାପା ମାଆ ମଧ୍ୟ ଯନ୍ତ୍ରଣା ସହୁଥିଲେ। ଅନେକ ଚେଷ୍ଟା କରିଥିଲେ ଦମୟନ୍ତୀଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଜୀବନର ଏଇ ଲଢ଼େଇରେ ମୃତ୍ୟୁ ସହ ଲଢ଼ି ଲଢ଼ି ଶେଷରେ ଆଖି ବୁଝି ଦେଇଛନ୍ତି ଦମୟନ୍ତୀ। ଏବେ ଦମୟନ୍ତୀ ନାହାନ୍ତି ସତ, ପାର୍ଥିବ ଶରୀର ଅଛି, ଏଠି ଶେଷକୃତ୍ୟ ସମ୍ପନ୍ନ ବି ହେବ, କିନ୍ତୁ ସମସ୍ତଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଛାଡ଼ି ଚାଲିଯାଇଛନ୍ତି ଦମୟନ୍ତୀ। ତାଙ୍କ ବାପା ମାଆ ପାଇଁ, ଏ ସମାଜ ପାଇଁ, ଶିକ୍ଷକ ସମାଜ ପାଇଁ, ଡାକ୍ତରୀ ଟିମ୍ ପାଇଁ, ସମସ୍ତ ମୁହଁରେ ସେ ଗୋଟିଏ କଥା କି ଦମୟନ୍ତୀ ଅନେକ କଥା ଶିଖାଇ ଦେଇଗଲେ। ଦମୟନ୍ତୀକୁ ଯେଉଁମାନେ ବି ଦେଖିବା ପାଇଁ ଆସିଛନ୍ତି, ପୁରୁଣା କଥା ମନେ ପକାଉଛନ୍ତି। ଭୁବନେଶ୍ୱର ଏମ୍ସରେ ମଧ୍ୟ ସଭିଏଁ ଶେଷ ବିଦାୟ ଦେଉଛନ୍ତି। ଶୋକସଭା ବିଦ୍ୟାଳୟରେ ହେଇଛି, ଶୋକସଭା ଭୁବନେଶ୍ୱର ଏମ୍ସରେ ହେଇଛି। ଭୁବନେଶ୍ୱର ଏମ୍ସରେ ଯେଉଁ ଯେଉଁ ଡାକ୍ତରୀ ଦଳ ଥିଲେ, ଯେଉଁମାନେ ଅସ୍ତ୍ରୋପଚାର କରିଥିଲେ, ଯେଉଁମାନେ ଏଇଥିରେ ସାମିଲ ଥିଲେ, ଯେଉଁମାନେ ଚେଷ୍ଟା କରୁଥିଲେ କି ଦମୟନ୍ତୀ ବଞ୍ଚିଯାଆନ୍ତୁ, ଯେଉଁ ସମୟରେ ତାଙ୍କୁ କିଡ଼ନୀ ରୋଗ ହେଇଥିଲା ସେଇ ସମୟର ଡାକ୍ତର ହୁଅନ୍ତୁ, ବା ଶେଷରେ ଯେତେବେଳେ ପୁନରୁଦ୍ଧାର କରାଗଲା, ଶରୀରରୁ ଅଙ୍ଗ ଅଣାଗଲା ଆଉ ଆଉ କାହା ଦେହରେ ଯିବା ପାଇଁ ଅଣାଗଲା, ସେହି ସବୁ ଡାକ୍ତର ଟିମ୍ ମଧ୍ୟ ଏଠି ପହଞ୍ଚନ୍ତି। କାହାରି ମନରେ ସେଭଳି ଯେଉଁ ଖୁସି ଥିଲା ପୂର୍ବରୁ କି ହୁଏତ ସବୁ ଜିନିଷ ଠିକ୍ ହେଇଯିବ, ଯେତେବେଳେ କିଡ଼ନୀ ରୋଗ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଆଉ ବଞ୍ଚିବା ସମ୍ଭବ ନୁହଁ ଦମୟନ୍ତୀଙ୍କ ପକ୍ଷରେ, ଶେଷରେ ଆଖି ବୁଝିଲେ। ସେତେବେଳେ ହିଁ ବାପା ମାଆ ନିଷ୍ପତ୍ତି ନେଇଥିଲେ କି ଆମ ଝିଅ ସବୁଦିନ ପାଇଁ ବଞ୍ଚି ରହ, ଆଉ ଯେମିତି ଏକ ଯୋଦ୍ଧା ପାଇଁ ଅମର ରହେର ସ୍ୱର ଶୁଭେ, ଏଠି ଦମୟନ୍ତୀଙ୍କ ପାଇଁ ଅମର ରହେର ସେ ସ୍ୱର ଶୁଭୁଛି। ଦମୟନ୍ତୀ ଅମର ରହେର ସ୍ୱର ଶୁଭୁଛି ନିଶ୍ଚୟ। 14 ବର୍ଷର ଝିଅ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ହୁଏତ କେହି ଲୋକ ଜାଣିବି ନଥାନ୍ତେ, ଅନେକ ମୃତ୍ୟୁ ଅନେକ ଜାଗାରେ ଘଟିଯାଏ, କିନ୍ତୁ ଏଇ ଝିଅର ମୃତ୍ୟୁ ଅନେକ ଲୋକଙ୍କୁ ଅନେକ ବାର୍ତ୍ତା ଦେଇକି ଯାଉଛି କି ହଁ, ଜୀବନରେ ଥିବା ପର୍ଯ୍ୟନ୍ତ ଆପଣ ଯେତିକି ଭଲ କାମ କରିବେ, ମୃତ୍ୟୁ ପରେ ମଧ୍ୟ ମହତ କାମ କରିପାରିବେ, ସେ ବାର୍ତ୍ତା ଦେଇଛନ୍ତି ଏଇ 14 ବର୍ଷର ଝିଅ ଦମୟନ୍ତୀ। ସଭିଏ କହୁଛନ୍ତି କି ବାପା ମାଆ ହେବ ତ ଦମୟନ୍ତୀଙ୍କ ବାପା ମାଆ ଭଳି, ଯେଉଁମାନେ ଏତେ କଷ୍ଟ ସମୟରେ ମଧ୍ୟ ନିଜକୁ ସମ୍ଭାଳିଛନ୍ତି ଆଉ ନିଷ୍ପତ୍ତି ନେଇଛନ୍ତି କି ଅନ୍ୟ କାହା ଶରୀରରେ ଝିଅର ଅଙ୍ଗ ଲାଗିବ, ଅନ୍ୟ କାହା ଶରୀରରେ ଏଇ ଅଙ୍ଗ ଲାଗିଲା ପରେ ଦମୟନ୍ତୀ ମଧ୍ୟ କେଉଁଠି ନା କେଉଁଠି ବଞ୍ଚିକି ରହିଥିବେ। ଆଉ ଇଏ ହେଉଛି ଦମୟନ୍ତୀଙ୍କର ଶେଷ ଯାତ୍ରା, ଯେଉଁ ଯାତ୍ରାରେ ପରିବାର ଲୋକ ସାମିଲ ହୋଇଛନ୍ତି, ଯେଉଁ ଯାତ୍ରାରେ ବନ୍ଧୁ ପରିଜନ ସାମିଲ ହୋଇଛନ୍ତି, ଯେଉଁ ଯାତ୍ରାରେ ତାଙ୍କୁ ସହିତ ଥିବା ଲୋକ ସେମାନେ ସାମିଲ ହୋଇଛନ୍ତି। କାରଣ ଏହି ଯାତ୍ରା ଅନେକ କଥା କହିଦେଉଛି, ଇଏ ଯାତ୍ରା କହୁଛି କି ଜୀବନର ଯାତ୍ରା ହୁଏତ ସରିଯାଇଛି, କିନ୍ତୁ ୟାରି ଭିତରେ ସିଏ ଯେତେବେଳେ ଏହି ଜାଗାରେ ନାହାନ୍ତି, ଆରପାରିକି ଚାଲିଯାଇଛନ୍ତି, ଅଫେରା ରାଇଜକୁ ଚାଲିଯାଇଛନ୍ତି, ଯେଉଁଠୁ ସେ ଫେରିବେ ନାହିଁ, କିନ୍ତୁ ତାଙ୍କ ଶରୀରର ଅଙ୍ଗ ସବୁଦିନ ପାଇଁ ତାଙ୍କୁ ଜୀବିତ ରଖିବ। ଆଉ କାହା ଦେହ ଯାହାର ମୃତ୍ୟୁ ହୋଇଯାଇଥାନ୍ତା, ହୁଏତ ଏଇ ଅଙ୍ଗ ତାଙ୍କ ଦେହରେ ଲାଗିଲା ପରେ ସିଏ ପାଇଛନ୍ତି ଏକ ନୂଆ ରୂପ, ଆଉ ଏଇ ନୂଆ ରୂପ ସେ ନୂଆ ଜୀବନ ପାଇବା ସହିତ ତାଙ୍କ ମନରେ ମଧ୍ୟ ସେଇ କଥା ଆସିଥିବ। ତାଙ୍କ ମାଆଙ୍କ ସହିତ ଯେତେବେଳେ ଆମେ କଥା ହେଉଥିଲୁ, ସେ କହୁଥିଲେ କି ଯେଉଁ ସମୟରେ କିଡ଼ନୀର ଆବଶ୍ୟକତା ଥିଲା, ସେ କିଡ଼ନୀ ପାଇଁ ଏଣେତେଣେ ବୁଲୁଥିଲେ, କେଉଁଠି କିଡ଼ନୀ ପ୍ରତ୍ୟାରୋପଣ ହେଲେ ତାଙ୍କ ଝିଅ ବଞ୍ଚିଯାଇଥାନ୍ତା, କିନ୍ତୁ ସେ ସୁବିଧା ହୋଇପାରିନଥିଲା, କିଡ଼ନୀ ମିଳିପାରିନଥିଲା। ଅନ୍ତତଃ ଦମୟନ୍ତୀଙ୍କର ମୃତ୍ୟୁ ପରେ ଯେଉଁ ପରିବାର ସେ ଅଙ୍ଗ ଚାହୁଁଥିବ, ଯେମିତି ଦମୟନ୍ତୀଙ୍କ ଯକୃତ ଲାଗିଛି, ଅନ୍ତତଃ ସେହି ମଣିଷ ସେ ପରିବାର ମଧ୍ୟ ସେ ଖୁସି ରହିବ।
सम्मान सह विदाय नौचंती दमयंती मेडिकल कर्तृपक्ष कथा कहंतु परिजन को कथा कहंतु सभी शेष विदाय दौंती सम्मान सहित शेष विदाय दौंती आ ये शेष विदाय होउछी शेष विदाय जोठी दमयंती जाउछंती स्वर्ग द्वार को जोठी हबो शेष कृत्य संपन्न राष्ट्रीय मर्यादा सहित दमयंती कुन्नी छुआटी थी 14 वर्षर झी आ 14 वर्षर झी जिते आखि बुझिले से अनेक लोक अनेक कथा शिखे दे जाइछंती आरोपारी को चली जाइछंती किंतु छाड़ी जाइछंती बंचिवार अनेक मंत्र। भुवनेश्वर वीडियो जर्नलिस्ट रश्मि अनुज दास कनक न्यूज़।